ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସରକାର ଲୁଚାଉଥିଲେ ସତ, ହାଇକୋର୍ଟଙ୍କ ଛାଟ ବାଜିବା ପରେ ଉଗାଳିଛନ୍ତି ସତ ସରକାର। କରୋନା ମୃତ୍ୟୁ ସଂଖ୍ୟାକୁ ଲୁଚାଉଥିଲେ ନୀତିନ ସରକାର, ହାଇକୋର୍ଟଙ୍କ ଛାଟ ବାଜିବା ପରେ ଅସଲ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ଦେଶର ମୃତ୍ୟୁ ସଂଖ୍ୟାକୁ ବଢ଼ାଇ ଦେଇଛି। ବିହାରର ଏବେ ମୋଟ ମୃତ୍ୟୁ ସଂଖ୍ୟା 9000କୁ ଛୁଇଁଛି। ବିଗତ ରିପୋର୍ଟ ତୁଳନାରେ ଏବେ ବିହାରର ମୃତ୍ୟୁ ସଂଖ୍ୟା 72% ବୃଦ୍ଧି ପାଇଛି। ନିକଟରେ କରୋନା ସଂକ୍ରମଣ ଏବଂ ମୃତକଙ୍କ ସଂଖ୍ୟା ରାଜ୍ୟ ସରକାର ଲୁଚାଉଥିବା ଅଭିଯୋଗ ଆସିଥିଲା। ପରେ ମାମଲା ପାଟନା ହାଇକୋର୍ଟରେ ପହଞ୍ଚିଥିଲା। କୋର୍ଟ ଏହି ମାମଲାରେ ସରକାରଙ୍କୁ ତାଗିଦ କରିବା ସହ ସରକାରଙ୍କର ମୃତ୍ୟୁ ସଂଖ୍ୟା ଓ ଶ୍ମଶାନରେ ଶବଦାହ ସଂଖ୍ୟାରେ କାହିଁକି ତାଳମେଳ ରହୁନି ବୋଲି ହାଇକୋର୍ଟ ସରକାରଙ୍କୁ ପଚାରିଥିଲେ। ରାଜ୍ୟ ସରକାର ଏହାପରେ ସମସ୍ତ ଜିଲ୍ଲାକୁ ତଦନ୍ତ କରି ସଠିକ୍ ମୃତ୍ୟୁ ସଂଖ୍ୟା ଜାରି କରିବାକୁ କହିଥିଲେ। ତିନି ସପ୍ତାହ ଧରି ମୃତ୍ୟୁ ସଂଖ୍ୟାକୁ ନେଇ ଅଡିଟ୍ ହୋଇଥିଲା। ଏହାପରେ ନୂଆ ରିପୋର୍ଟ ସରକାର ଜାରି କରିଛନ୍ତି, ଯେଉଁଥିରେ ଜଣାପଡ଼ିଛି ମାର୍ଚ୍ଚ 2020ରୁ 2021 ମଧ୍ୟରେ ବିହାରର 1600 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ 7775 ଜଣଙ୍କର ମୃତ୍ୟୁ ଘଟିଛି। ଏହି ସଂଖ୍ୟା ପୂର୍ବ ବର୍ଷ ତୁଳନାରେ 6 ଗୁଣା ଅଧିକ। ସେହିପରି 24 ଘଣ୍ଟା ମଧ୍ୟରେ ପୁରୁଣା ସଂଖ୍ୟା ଯୋଡ଼ିବା ପରେ ଏହା ସିଧାସଳଖ 5458 ଓ 9429କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ସିଧାସଳଖ 73% ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚାଇ ରଖିଛନ୍ତି କି ନାହିଁ ବୋଲି ପ୍ରଶ୍ନ ଉଠିଛି। ଲୋକମାନେ କିନ୍ତୁ କହିଛନ୍ତି ଯେ ଯଦି ଆମେ ଡାକ୍ତରଖାନା ଓ ଶବଦାହରେ ଆକଳନ କରୁ ତେବେ ଏହି ସଂଖ୍ୟା ଅଧିକ ହେବ। ନିଶ୍ଚିତ ଭାବରେ ଯେଉଁ ଲୁଚାଉଥିଲେ ସରକାର, ହାଇକୋର୍ଟଙ୍କ ଛାଟ ବାଜିବା ପରେ ଏତିକି ବାହାରିଛି, ତ ଆହୁରି କେତେ ସତ ଲୁଚା ହେଇଥିବ। କାରଣ ମୃତ୍ୟୁ ସଂଖ୍ୟାକୁ ସରକାରମାନେ ଲୁଚାଉଛନ୍ତି, ରାଜ୍ୟ ସରକାର ଲୁଚାଉଛନ୍ତି, ଯେଉଁଟା ବିହାରର ସରକାର ଲୁଚାଇଛନ୍ତି। ନିଶ୍ଚିତ ଭାବରେ ଏ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ସତରେ କ'ଣ ମୃତ୍ୟୁ ସଂଖ୍ୟାକୁ ଲୁଚାଇବା ଦରକାର ନା କହିବା ଦରକାର? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।